କିନ୍ତୁ ଦୁର୍ଭାଗ୍ୟବଶତଃ କାଶୀପୁର ଯେଉଁଟା ଅତି ସମ୍ବେଦନଶୀଳ ବ୍ଲକ ରାୟଗଡ଼ା ଜିଲ୍ଲା ଭିତରେ, ଏମିତିକି ଅଭିଜ୍ଞତ କୋରାପୁଟ ଜିଲ୍ଲା ଭିତରେ, କାଶୀପୁର ସବୁବେଳେ ସରକାରଙ୍କ ପାଇଁ ଏକ ବିବାଦୀୟ କ୍ଷେତ୍ରରେ ଆସିଛି। ଏଇଥିପାଇଁ ଯେ ସରକାରଙ୍କର ସବୁ ଯୋଜନା ସେଠି କେଉଁଠି ବାଟ ମାରଣା ହେଉଛି ଲୋକ ଜାଣିପାରୁନାହାନ୍ତି। ଏହାର ଗୋଟେ ନିଛୋଟ ଉଦାହରଣ, କାଶୀପୁର ବ୍ଲକର କାନୁଗୁଡ଼ା ଗ୍ରାମ ଦୀର୍ଘ 2 ବର୍ଷ ହେଲାଣି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏହି ମୌଳିକ ସୁବିଧାର ସେମାନେ ବିଭିନ୍ନ ସମସ୍ୟା ଦେଇ, ଆପଣ ଦେଖନ୍ତୁ ପିଇବା ପାଣି ଯେଉଁଟା ସମଗ୍ର ମାନବ ସମାଜ ପାଇଁ ପିଇବା ପାଣି ଏକ ସମ୍ବେଦନଶୀଳ ବିଷୟ, ଗୋଟିଏ ମୌଳିକ ସୁବିଧାରେ ଯାଉଛି। ଏବଂ ପ୍ରାଥମିକ ଶିକ୍ଷା ଓ ସ୍ୱାସ୍ଥ୍ୟ, ଏ 3ଟି ଜିନିଷ ଆପଣମାନେ ଅନେକ ଥର ଗଣମାଧ୍ୟମ ବନ୍ଧୁମାନେ କାନୁଗୁଡ଼ା ଗ୍ରାମକୁ ଯାଇ ସରକାର କିଭଳି ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ନ ହେଇ କାର୍ଯ୍ୟ ପାଇପାରିବେ ସୁବିଧା ଗୁଡ଼ାକ, ତା ପାଇଁ ଆପଣମାନେ ଖବର ପ୍ରସାରଣ କରିଛନ୍ତି। କିନ୍ତୁ ଆମେ ସରକାରଙ୍କ ବିରୋଧରେ କିଛି କହିବା ପାଇଁ ଆପଣମାନଙ୍କୁ ଡାକି ନାହୁଁ, କିନ୍ତୁ ସରକାରଙ୍କୁ କାହିଁକି ପହଞ୍ଚି ପାରୁନି? ଏତେ ଗଣମାଧ୍ୟମ ବନ୍ଧୁମାନେ ସମ୍ବେଦନଶୀଳ ଖବର ପ୍ରସାରଣ କରିଛନ୍ତି, ତାପରେ ମଧ୍ୟ ସରକାରଙ୍କର କାନ ଖୋଲୁନାହିଁ। ଆପଣ ଦେଖିବେ 48 ପିଲା ଅଧ୍ୟୟନ କରୁଛନ୍ତି ପ୍ରାଥମିକ ବିଦ୍ୟାଳୟରେ କାନୁଗୁଡ଼ା ଗ୍ରାମରେ। 2 ଜଣ ଶିକ୍ଷକ ସେଠି ନିଯୁକ୍ତି ପାଇଛନ୍ତି, କିନ୍ତୁ 2 ଜଣ ଶିକ୍ଷକଙ୍କରୁ ଜଣେ ଶିକ୍ଷକଙ୍କୁ ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥର ସୁବିଧା ହାସଲ ପାଇଁ ଶିକ୍ଷା ବିଭାଗ ତାକୁ ଡେପୁଟେସନ୍ କରିକି ଅନ୍ୟ ଜାଗାକୁ ପଠାଯାଇଛି। ଆମେ ବାରମ୍ବାର ଅନୁରୋଧ କରିଛନ୍ତି ଗାଁ ବାସିନ୍ଦା, ଏବଂ ମୁଁ ଜଣେ ସମାଜସେବୀ ଭୂମିକାରେ ଗାଁକୁ ଅନେକ ଥର ଗସ୍ତ କରିଛି, ଜିଲ୍ଲା ଶିକ୍ଷା ବିଭାଗଙ୍କ ସହିତ କଥା ହେଇଛି, ଜିଲ୍ଲା ପ୍ରଶାସନ ସହିତ କଥା ହେଇଛି, କିନ୍ତୁ ତାଙ୍କ ଶିକ୍ଷକଙ୍କୁ ତାଙ୍କୁ ଏପର୍ଯ୍ୟନ୍ତ ଫେରାଇ ଦିଆଗଲା ନାହିଁ। ଆଉ ଗୋଟେ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱାସ୍ଥ୍ୟାଳୟ ଗୋଟେ ବିଲ୍ଡିଂଟେ ତିଆରି କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠି କେବେ ମଧ୍ୟ ANMGT ଗସ୍ତ କରୁନାହାନ୍ତି। ମୋ ନାମ କାନ୍ତି ମାଝି, ଗ୍ରାମ କାନୁଗୁଡ଼ା, ପଞ୍ଚାୟତ ଗୋରଖପୁର। ଆମ ଗାଁରେ ରାସ୍ତା ନାହିଁ, ଆଉ ପାଣିର ଅଭାବ ରହିଛି, ଆଉ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି କିନ୍ତୁ ଡକ୍ଟର ନାହାନ୍ତି, ଆଉ ପ୍ରାଥମିକ ବିଦ୍ୟାଳୟ ଅଛି କିନ୍ତୁ ଜଣେ ଶିକ୍ଷକ ଅଛନ୍ତି। ସେଇଥିପାଇଁ ଆମେ ସେହି ତୁରନ୍ତ ଆମକୁ ଦିଆଯାଉ ବୋଲି ଆମେ ଆସିଛୁ। ଯେମିତିକି ଏବେ ତୁରନ୍ତ ଦିଆଯାଉ ଯେ ପାଣିର ସୁବିଧା, ଆଉ ବ୍ରିଜ୍ର, ଆଉ ଶିକ୍ଷକଙ୍କୁ, ଆଉ